ନମସ୍କାର ସାଙ୍ଗମାନେ, କ'ଣ ଆପଣ ଭାଙ୍ଗି ପଡ଼ିଛନ୍ତି କି? ଆପଣ କି ଧୋକା ଦେଇଛି କି? ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର କେତେ ସୁନ୍ଦର ଭାବରେ କରିଛନ୍ତି ନା? ଯେପରି ବାଦଲ ଫାଟିବା ଦ୍ୱାରା ବର୍ଷା ହେଇଥାଏ, ସେହିପରି ମାଟି ଫାଟିବା ଦ୍ୱାରା ଉର୍ବର ହୋଇ ସୁନ୍ଦର କ୍ଷେତରେ ପରିଣତ ହୁଏ। ଫଳ ଭାଙ୍ଗିବା ଦ୍ୱାରା ବୀଜ ଅଙ୍କୁରିତ ହୁଏ ଏବଂ ବୀଜ ଅଙ୍କୁରିତ ହେଲେ ଗୋଟିଏ ସୁନ୍ଦର ବୃକ୍ଷରେ ପରିଣତ ହୁଏ। ତେଣୁ ଜୀବନରେ ତୁମେ ଭାଙ୍ଗିଲା ପରି ଅନୁଭବ କରିବ, ତାହା ହେଲେ ବୁଝିଯାଅ ଯେ ଈଶ୍ୱର ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ ଚାହୁଁଛନ୍ତି। ଦର୍ପଣ ଓ ସମ୍ପର୍କ ଦୁହେଁ ବହୁତ କୋମଳ ଓ ନମ୍ର। ଦୁଇ ଜଣଙ୍କ ମଧ୍ୟରେ କେବଳ ଗୋଟିଏ ଫରକ, ଦର୍ପଣ ଭୁଲରେ ଭାଙ୍ଗିଯାଏ, କିନ୍ତୁ ସମ୍ପର୍କ ସନ୍ଦେହରେ। ସନ୍ଦେହଠାରୁ ଦୂରେଇ ରହିବା ଭଲ, କାରଣ ଭୁଲକୁ ଠିକ୍ କରାଯାଇପାରେ, କିନ୍ତୁ ଥରେ ସନ୍ଦେହ ପ୍ରବେଶ କଲେ ସବୁ ସମ୍ପର୍କ ଶେଷ। ଥରେ ସମ୍ପର୍କ ମଝିରେ ସନ୍ଦେହ ଆସିଗଲେ ସୁନାର ସଂସାର ବି ଭାଙ୍ଗି ଯାଇଥାଏ। ସାଙ୍ଗମାନେ, ସବୁବେଳେ ସନ୍ଦେହଠାରୁ ଦୂରେଇ ରୁହନ୍ତୁ, ଭୁଲ ବୁଝାମଣାକୁ ଠିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।